ଆଜି ଯଦି କହିବା ମାଲଗୋଦାମ ଯେଉଁ ପିଲିଗ୍ରିମ୍ ରୋଡ଼ ରହିଛି ସେଠାରେ ଯେଉଁ ମନ୍ଦିର ଗୁଡ଼ିକ ରହିଛି ପାଖାପାଖି 3ଟି ମନ୍ଦିର ରହିଛି, ଅନେକ ଦୋକାନ ଅନେକ ବସ୍ତି ମଧ୍ୟ ରହିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆଜି ମନ୍ଦିର ଗୁଡ଼ିକ ଉଚ୍ଛେଦ କରାଯାଉଛି। ମୁଁ ଦେଖେଇବି ଦୃଶ୍ୟ ମନ୍ଦିରର, ଗୋଟେ ଶିବ ମନ୍ଦିର ରହିଛି ପିଲିଗ୍ରିମ୍ ରୋଡ଼ରେ, ତାକୁ ଉଚ୍ଛେଦ କରାଯାଇଛି। ଏବଂ ଆ ପୂର୍ବରୁ ଯଦି ଦେଖିବା କିଛି ବିରୋଧ କରୁଥିଲେ, ଯେଉଁ ସ୍ଥାନୀୟ ଲୋକ ଥିଲେ ବସ୍ତିବାସୀ ସେମାନେ ବିରୋଧ କରୁଥିଲେ, ସେମାନଙ୍କ କହିବା କଥା ଥିଲା କି ପ୍ରଥମେ ବସ୍ତିକୁ ଥଇଥାନ କରାଯାଉ, ପ୍ରଥମେ ମନ୍ଦିରକୁ ଥଇଥାନ କରାଯାଉ, ତାପରେ ଏଗୁଡ଼ିକ ଉଚ୍ଛେଦ କରାଯାଉ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଥିଲା ଏବଂ ସେମାନେ ରାଜି ହୋଇଥିଲେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ହେଉଛି ଗୋଟେ ଶିବ ମନ୍ଦିର ଦୃଶ୍ୟ, ଦେଖିବେ ଉଚ୍ଛେଦ କରାଯାଉଛି ଏବଂ ପାଖାପାଖି ଅଞ୍ଚଳରେ ପିଲିଗ୍ରିମ୍ ରୋଡ଼ରେ ପାଖାପାଖି 68 ଦୋକାନ ରହିଛି, ଅସ୍ଥାୟୀ ଦୋକାନ ରହିଛି, ତା ସହିତ କିଛି ବସ୍ତି ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଉଚ୍ଛେଦ କରାଯାଉ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଗୁଡ଼ିକ ଉଚ୍ଛେଦ କରାଯାଉଛି। କିନ୍ତୁ ବଡ଼ କଥା ସେମାନେ ବିରୋଧ କରୁଥିଲେ, ଯାହାଫଳରେ କି କହିବା କଥା ପ୍ରଥମେ ବସ୍ତିକୁ ଉଚ୍ଛେଦ କରାଯାଉ, ତାପରେ ମନ୍ଦିର ଉଚ୍ଛେଦ କରାଯିବ, ପ୍ରଥମେ ଥଇଥାନ କରାଯିବ, ତାପରେ ଉଚ୍ଛେଦ କରାଯିବ, ତାକୁ ବିରୋଧ କରୁଥିଲେ। ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ରତିକ୍ରିୟା ଆମେ ନେଉଥିଲୁ, ସେ କହିବା କଥା ଇଏ 100 ବର୍ଷ ତଳର ମନ୍ଦିର, କିଭଳି ଉଚ୍ଛେଦ କରାଯିବ, ଯଦି ଉଚ୍ଛେଦ କରାଯାଉଛି ତାହେଲେ ଆମକୁ ଥଇଥାନ ନିଶ୍ଚିତ କରାଯାଉ। ଦୁଇଟି କଥା ହେଉଛି, ଗୋଟିଏ ହେଉଛି ଏସ୍ସି ମେଡ଼ିକାଲର ସମ୍ପ୍ରସାରଣ, ଗୋଟିଏ ହେଉଛି ବିଶ୍ୱସ୍ତରୀୟ ମେଡ଼ିକାଲ କରାଯାଉଛି, ସେଥିପାଇଁ ଏସ୍ସି ମେଡ଼ିକାଲକୁ ସ୍ଥାନାନ୍ତର ଯେଉଁ ସମ୍ପ୍ରସାରଣ କରାଯାଉଛି ରାସ୍ତା ଗୁଡ଼ିକୁ। ଏ ଯେଉଁ ମେଡ଼ିକାଲର ରାସ୍ତା ଆପଣ ଜାଣିଛେ, ଜୋବ୍ରା କେନାଲ କଥା କୁହନ୍ତୁ, ଏସ୍ସି ମେଡ଼ିକାଲକୁ ଯେଉଁ ସଂଯୋଗ କରୁଛି ଛତ୍ରବଜାର କଥା କୁହନ୍ତୁ, ଆଉ ତାପରେ ମାଲଗୋଦାମ କଥା କୁହନ୍ତୁ, ଏ 3ଟି ରାସ୍ତାକୁ ସମ୍ପ୍ରସାରଣ କରାଯିବ। ଏବଂ ଯେଉଁ ରାସ୍ତା ଗୁଡ଼ିକ ରହିଛି ସେ କିଭଳି ଆହୁରି ଅଧିକ ଚଉଡ଼ା ରହିବ, ଯେଉଁ ରୋଗୀମାନେ ଆସୁଛନ୍ତି ଆମ୍ବୁଲାନ୍ସ ଆସୁଛି ସେଗୁଡ଼ିକ କିଭଳି ଶୀଘ୍ର ପହଞ୍ଚିବ ଏସ୍ସି ମେଡ଼ିକାଲକୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କିନ୍ତୁ ପ୍ରଥମ ପର୍ଯ୍ୟାୟ ଦେଖିବା ମେଡ଼ିକାଲର ଯେଉଁ ରାସ୍ତାରେ ଯେଉଁ ଦୋକାନ ଗୁଡ଼ିକ ଥିଲା, ଆ ପୂର୍ବ ମଧ୍ୟ ଉଚ୍ଛେଦ କରାଯାଇଥିଲା ଜୋବ୍ରା କେନାଲରେ, ଏବଂ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱ ଛତ୍ରବଜାର ଠାରୁ ମାତୃଭବନ ସ୍କୁଲ ପର୍ଯ୍ୟନ୍ତ ଥିଲା, ସେଗୁଡ଼ିକ ମଧ୍ୟ ଉଚ୍ଛେଦ କରାଯାଇଛି। ଆଜି ପିଲିଗ୍ରିମ୍ ରୋଡ଼ରେ ଉଚ୍ଛେଦ କରାଯାଉଛି। ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ସେମାନେ ନିଜ ଜିଦରେ ଅଟଳ ଥିଲେ କି ଉଚ୍ଛେଦ କରା ନଯାଉ, ପ୍ରଥମେ ବସ୍ତିବାସୀ ତାକୁ ଉଚ୍ଛେଦ କରାଯାଉ, ତାପରେ ଯେତେବେଳେ ତାଙ୍କୁ ଉଚ୍ଛେଦ କରାଯାଇ ପୁଣି ଥଇଥାନ କରାଯିବ, ଥଇଥାନ ପରେ ମନ୍ଦିର ଉଚ୍ଛେଦ କରାଗଲେ ସେମାନେ ଯଦି ଯାଇଥାନ୍ତେ ଥଇଥାନ ହୋଇଥାନ୍ତେ, ତାହେଲେ ମନ୍ଦିରକୁ ମଧ୍ୟ ସେଟାକୁ ସେମାନେ ପୁଣି ଗଢ଼ି ତୋଳିଥାନ୍ତେ। କିନ୍ତୁ ବଡ଼ କଥା ହେଉଛି ସେମାନଙ୍କ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲା ଏବଂ ଜିଲ୍ଲା ପ୍ରଶାସନ ଆଲୋଚନା କରି ରାଜି ହେଲା ପରେ ଆଜି ମନ୍ଦିର ଭଙ୍ଗାଯାଉଛି ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି କି ପୁଣି ଥଇଥାନ କରାଯିବ। ସାର୍ କ'ଣ କହିବେ, ଆଜି କ'ଣ କ'ଣ ଉଚ୍ଛେଦ କରାଯିବ? ଆଜି ଲେଫ୍ଟ କେନାଲର ମେନ୍ଲି ଆମର ରହିଛି ଖାଲି ମନ୍ଦିର ଗୁଡ଼ାକ, 3ଟା ମନ୍ଦିର ଆଜି ଆମେ ଏଭିକ୍ସନ କରିଛୁ। ବାକି ଆଜି କୌଣସି ଅନଥରାଇଜ୍ ସପିଂ ୟୁନିଟ୍ ବା ଅଥରାଇଜ୍ ସପିଂ ୟୁନିଟ୍ ବା କୌଣସି ରେସିଡ଼େନ୍ସିଆଲ ୟୁନିଟ୍କୁ ଆଜି ଆମେ ଏଭିକ୍ସନ କରୁନୁ। ସେମାନଙ୍କ ପାଇଁ ସରକାରଙ୍କ ପ୍ୟାକେଜ୍ ଅନୁସାରେ ଥଇଥାନ କରାଗଲା ପରେ ସେମାନଙ୍କର ଭଙ୍ଗାଯିବ। ପ୍ରଥମ ନାଁ ଦେଖିଲୁ କି ମନ୍ଦିର ପାଇଁ ବିବାଦ, ଲୋକମାନେ କହୁଥିଲେ କି ଥଇଥାନ କରାଯାଉ, ବିବାଦ ଦେଖାଯାଉଥିଲା, ତାକୁ କ'ଣ ଜିଲ୍ଲା ପ୍ରଶାସନ ଆଲୋଚନା କରିଛି? ନାଇଁ, ମନ୍ଦିର ତ ଏଇଟା ସାଇ ଲୋକମାନେ ହିଁ କରିଛନ୍ତି, ଏମିତି ମନ୍ଦିରର କେମିତି ସେଇ ସ୍ପେସିଫିକ୍ କେହି ଓନର୍ ହିଁ ନାହାନ୍ତି, ତେଣୁ ସେମାନଙ୍କ ସାଇ ନେତାମାନଙ୍କ ସହିତ ମୁଁ କଥା ହେଲି। ଯେଉଁ ମନ୍ଦିରର ଯାହା ସରକାରଙ୍କ ପ୍ୟାକେଜ୍ ଅନୁସାରେ ଯାହା ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପାଇବା କଥା, ସେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ସେମାନେ କେଉଁ ଆକାଉଣ୍ଟରେ ଦିଆଯିବ ସେମାନେ ତାଙ୍କର ଆଜି ସାଇ କମିଟି ଲେଖିକି ଦେଲା ପରେ ଆମେ ସେମାନଙ୍କୁ ଯାହା ସରକାରଙ୍କ ପ୍ୟାକେଜ୍ ଅଛି ସେ ଅନୁସାରେ ପଇସା ଦେବୁ। ମନ୍ଦିରର ଥଇଥାନର ସେମିତି କିଛି ବ୍ୟବସ୍ଥା ନାହିଁ ଆମର ସରକାରୀ ପ୍ୟାକେଜ୍ରେ। ନିଶ୍ଚିତ ଭାବରେ ଯାହା ଆଲୋଚନା କରୁଥିଲେ ଡେପୁଟି କମିଶନର ସହିତ ଆଲୋଚନା କରୁଥିଲେ, ସେ କହିବା କଥା ତାଙ୍କ ମନ୍ଦିର ବାବଦକୁ ଯେଉଁ କମ୍ପେନ୍ସେସନ୍ ଅଛି ତାକୁ ଦିଆଯିବ, କିନ୍ତୁ ଥଇଥାନ କେଉଁ ଜାଗାରେ କରାଯିବ ସେ ନେଇ କୌଣସି ତାଙ୍କ ଜିଲ୍ଲା ପ୍ରଶାସନ ଆଲୋଚନା ହୋଇନି। କିନ୍ତୁ ଯେଉଁ ମନ୍ଦିର ପାଇଁ ଯେତେ ପଇସା ଖର୍ଚ୍ଚ ହୋଇଛି ସେଥି ଯେଉଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇଛି, ସାଇ ମୁରବୀ ସହିତ ଆଲୋଚନା କରାଯାଇଛି, ସେମାନେ ରାଜି ହେଲା ପରେ ହିଁ ମନ୍ଦିର ଭଙ୍ଗାଯାଉଛି।